ଅଦ୍ଭୁତ ଗୀତ ଥିଲା, ଗୀତଟି ହେଉଛି ଇଟିଲି ବାଲି ଇଟିଲି ବାଲି ଦେଖା ଦେଖା ତୋର ଦୁଇଟା ଇଟିଲି। ଆଚ୍ଛା ମୋ ଗୀତଟା ସିଏ ତ ଗୋଟେ ଜଳଖିଆ ଦୋକାନ କରିଛି, ଇଟିଲି ଛାଞ୍ଚରେ ଛାଞ୍ଚ ଇଟିଲି ରଖିଛି, ତତେ ସେ ଦୁଇଟା ଇଟିଲି ଦେଖାଗଲା। କିଛି ଗୀତଟାକୁ ଆଉ ଥରେ ଟିକେ ଧ୍ୟାନ ଦେଇ ଶୁଣ, ଇଟିଲି ବାଲି ଇଟିଲି ବାଲି ଦେଖା ଦେଖା ତୋର ଦୁଇଟା ଇଟିଲି, ବୁଝିପାରୁଛ ନା ନାଇଁ? ଆଚ୍ଛା ତୁ ତ ଆଇଛୁ ଖାଇ ପିଇକି ଯିବୁ, ଇଟିଲି ଦେଖିବୁ କ'ଣ? ମଜା ଆୟା।